Try. You have Holy Spirit. You have the name of God, Jesus. You have the blood of Jesus. You have the word of God. Try. Why don't you try? Try ଦରକାର ନା ପ୍ରଭୁଙ୍କୁ କଣ ଦରକାର? ତୁମେ ଜିତି ଯାଉ ବୋଲଛନ୍ତି କି? ଟ୍ରାଏ କର ମୁଁ ଅଛି ବୋଲଛନ୍ତି। ଟ୍ରାଏ କଲେ ସେ ଥିବେ ଆପଣଙ୍କ ସପକ୍ଷରେ ନା ଆଉ। If you try, we have the heart of God. ପ୍ରଭୁଙ୍କର DNA କାମ କରୁଛି ବୋଲି ଅର୍ଥ। ପ୍ରଭୁ ଯେଉଁ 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 ପ୍ରଭୁ ଭୋଜରେ ଯେଉଁ ରକ୍ତ ଯେଉଁ ଶରୀରର ଅଂଶୀ ହେଲୁ ଆମେ ସେଇ ଶରୀର ପ୍ରଭୁଙ୍କର ଶରୀରରେ ରକ୍ତରେ ଯେଉଁ DNA ଅଛି ଯେଉଁ ଜିନ୍ସ ଅଛି ତାହାକୁ ଜାଗିବାକୁ ଦିଅ ଶରୀରରେ ତାହାକୁ ତାକୁ ଉଠିବାକୁ ଦିଅ ତାହାକୁ ରେଇଜ ହେବାକୁ ଦିଅ ଆପଣଙ୍କ ଅନ୍ତରସ୍ଥ ଆପଣଙ୍କର ବିବେକକୁ ଆପଣଙ୍କର ସ୍ୱଭାବର ପାପର କାମନାକୁ ଡମିନେଟ କରିବାକୁ ଦିଅ ପରା। ବଡିରେ ଇମ୍ୟୁନିଟି ଥାଏ